राउरकेला सेक्टर 16 अंचलरु गतकाली संध्या रे जडे कोरोना पॉजिटिव चिन्हट परे जिला प्रशासन से अंचल को कंटेनमेंट अंचल घोषणा करिछंते असुंता काली राति 8टा जाय कंटेनमेंट कटकणा बलबत्तर रहइबो कंटेनमेंट जोन भीतर को प्रवेश प्रस्थान उपरे प्रतिबंधक लगाई दिए जाय छि अत्यावश्यक सामग्री प्रशासन सेमनक घरे पहुंचे बोली सूचना देछंती सुंदरगढ़ जिलापाल अशोक दास हम सहित जोड़ी होछंती राउरकेलारु एवं अशोक सेक्टर 16 ये मध्ये कंटेनमेंट जो घोषणा होइ जाइछि जोन भाबरे एवं बलबत्तर रहिबो राति 8टा जायके एवं प्रशासन पक्षरु सब प्रकार व्यवस्था सब प्रकार बंदोबस्त कर सलाणी देखंतु इतिश्री जेतले सेक्टर 16 अंचलु जने कोरोना पॉजिटिव बाहरला तो तुरंत प्रशासन तरफ तक प्रथमे कंटेनमेंट जोन घोषणा कर दिया गला एवं आउटगोइंग इनकमिंग संपूर्ण भाव में बंद कर दिया गला अर्थात प्रवेश निषेध से अंचल पूरा करा जाई तो सब गुरुत्वपूर्ण कथे मध्ये हो जाई छी जो कोरोना पॉजिटिव 16 सेक्टर 16 रु पासिले तांकर मृत्यु हो जाई छी जा किछ समय पूर्व उपजिलापाल सूचना दे सारलेनी ସାରିଲେଣି ଆଉ ରାଉରକେଲାର ପ୍ରଥମ କରୋନା ପଜିଟିଭର ମୃତ୍ୟୁବରଣ ଯାହା ପ୍ରଶାସନ ମଧ୍ୟ ସୂଚନା ଦେଇସାରିଲେଣି ତ ଗୁରୁତ୍ୱ ନିଶ୍ଚିତ ଭାବରେ ବଢିଯାଇଛି ଯେହେତୁ ସେହି ଅଞ୍ଚଳରୁ କରୋନା ପଜିଟିଭ ବାହାରିଲା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁବରଣ ହେଲା ଏବଂ 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଏବଂ ଯୋଉ ସେହି ଅଞ୍ଚଳ ଲୋକଙ୍କୁ କୋଭିଡ ଟେଷ୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆ ସରିଲାଣି ଅଶୋକ ଇଏ ଗୋଟେ ବଡ଼ ଖବର ଆପଣ ଯାହା ଦେଉଛନ୍ତି ଯେ ମୃତ୍ୟୁ ହେଇଛି ଏବଂ ଇଏ ବ୍ୟକ୍ତିଙ୍କ ସମ୍ପର୍କରେ ମୃତକଙ୍କ ସମ୍ପର୍କରେ କିଛି ସୂଚନା ମିଳିଲାଣି କି କେତେ ବର୍ଷ ଏଙ୍କୁ ହେଇଥିଲା ଏବଂ ଅନ୍ୟ କିଛି କୋ ମର୍ବିଡିଟିସ୍ ଥିଲା ବା ଅଲଗା କିଛି ରୋଗ ଥିଲା କି ଏଙ୍କର ନିଶ୍ଚିତ ଭାବେ 70 ବର୍ଷ ଉର୍ଦ୍ଧ ବୟସ୍କ ବୃଦ୍ଧା ସେ ଟିକେ ମୁଁ ଘଟଣାରୁ ପୃଷ୍ଠଭୂମି ଯାଉଛି ଇତିଶ୍ରୀ ପ୍ରଥମେ ଯେତେବେଳେ ତାଙ୍କୁ ଗୁରୁତର ହେଲା ପ୍ରଥମେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଆଇଜିଏସ୍ରେ ଇସ୍ପା ଜେନେରାଲ ହସ୍ପିଟାଲରେ ଏବଂ ଆଇସୋଲେସନ ୱାର୍ଡରେ ତାଙ୍କୁ ରଖାଯାଇଥିଲା ପରବର୍ତ୍ତୀ ସମୟରେ ଯେତେବେଳେ ନିୟମ ଅଛି ସରକାରଙ୍କର ଯିଏ ବି ଯିବ ଡାକ୍ତରଖାନାରେ ଚିକିତ୍ସା ହବ ଚିକିତ୍ସିତ ହବ କିମ୍ବା ଭର୍ତ୍ତି କରାଯିବ ତ ପ୍ରଥମେ ତାଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ତାଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯାଇଥିଲା କୋଭିଡ ଟେଷ୍ଟ ତାଙ୍କୁ ପଜିଟିଭ ଆସିଲା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁବରଣ ଘଟିଲା ମୃତ୍ୟୁବରଣ ଘଟିବା ପରେ ତୁରନ୍ତ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କଲା ଏବଂ ମୃତ୍ୟୁବରଣ ଘଟଣା ଆଜି ସକାଳୁ କିଛି ସମୟ ପୂର୍ବରୁ ପାନପୋଷ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ଯେଉଁ ବ୍ୟକ୍ତି ଆଇଜିଏସ୍ ରେ ଭର୍ତ୍ତି ହୋଇଥିଲେ ତାଙ୍କର ମୃତ୍ୟୁବରଣ ହୋଇଛି କୋଭିଡ ପଜିଟିଭ ରେ ଅର୍ଥାତ କରୋନା ପଜିଟିଭ ରେ ଏବଂ ଘଟଣା ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ ଏବଂ ସମଗ୍ର 16 ନମ୍ବର ସେକ୍ଟରରୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଏ ବଡ ଖବର ଅଶୋକ ରାଉରକେଲାରୁ ଆମକୁ ଦଉଛନ୍ତି କୋଭିଡ 19 ରେ ଯେଉଁ ବ୍ୟକ୍ତିଙ୍କୁ ଆଇଜିଏଚ୍ ରେ ଭର୍ତ୍ତି କରାଯାଇଥିଲା ସେ ବୃଦ୍ଧା ଜଣଙ୍କ ତାଙ୍କର ମୃତ୍ୟୁ ଘଟିଛି ପ୍ରାଣ ହରାଇଛନ୍ତି ଏବଂ କୋଭିଡ ପଜିଟିଭ ସେ ଟେଷ୍ଟ ମଧ୍ୟ ହୋଇଛନ୍ତି ଏଇ ଏହାଙ୍କୁ ନେଇକି ହିଁ ରାଉରକେଲାର ସେକ୍ଟର 16କୁ ଗତକାଲି ସନ୍ଧ୍ୟାଠୁ କଣ୍ଟେନମେଣ୍ଟ ଘୋଷଣା କରିଦିଆଯାଇଛି ଏବଂ ଆଜି ତାଙ୍କର ମୃତ୍ୟୁ ହୋଇଛି ଏକଥା ଜିଲ୍ଲା ପ୍ରଶାସନ ମଧ୍ୟ ଜଣାଇ ଦେଇସାରିଲାଣି ଆସନ୍ତାକାଲି ରାତି 8ଟା ଯାକେ କଣ୍ଟେନମେଣ୍ଟ ଜୋନ୍ ଭାବରେ ରହିବ ପ୍ରତିବନ୍ଧକ ଲଗାଇ ଦିଆଯାଇଛି ଏବଂ ଟେଷ୍ଟିଂ ଆରମ୍ଭ କରାଯିବ ସ୍କ୍ରିନିଂ ଘରକୁ ଘର ବୋଲି ନିଶ୍ଚିତ ଭାବରେ ଆରମ୍ଭ କରିଦିଆଯିବ ସାନିଟାଇଜେସନ୍ କରାଯିବ ଏବଂ ସେହି ବଡ଼ ଖବର ପୁଣି ଥରେ ଆପଣଙ୍କୁ କହି ରଖୁଛୁ ରାଉରକେଲାର ପ୍ରଥମ ମୃତ୍ୟୁ କୋଭିଡ୍ ମୃତ୍ୟୁ ଏବଂ ସେ ବୃଦ୍ଧା ଆଇଜିଏଚ୍ରେ ଭର୍ତ୍ତି ହୋଇଥିଲେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏ ନେଇକି ସ୍ପଷ୍ଟୀକରଣ ଦେଇସାରିଲାଣି ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସବୁ ସୂଚନା ପାଇଁ